ଧରି ଫଟୋ ଉଠା କତବେଳେ ଛୁ ଖାଇଲା ଆସି ଧରିବୁ ଏଟା ଫଟୋ बंदे मातरम फटो डालो हुआ करो पानी तो जाऊँगी हेले ସୁଇଚ୍ ଖୋଲିଲେ ଅଧିକ ହେଲେ ପାଣିଟା ଏଇଠି ଅଧିକା ନାହିଁ ସେଇଟା ଖୋଲିଲେ ଭିତରୁ କାଟିଯିବ ଯେତିକି ଖୋଲିବ ଆମର ହଁ ସୁଇଚ୍ ଲାଗିଛି ଏ ଭିତରେ ପାଇପ୍ ପଡ଼ିଯିବ ତଳ ତଳ ଅଛି ରାସ୍ତା ହଁ କ'ଣ ଏଇ ଆ ଭିତରେ ଯୋଉ କୂଅ ହେଇଛି ଜାଣିଛ ଆ ଭିତରେ ଯୋଉ କୂଅ ହେଇଛି ଜାଣିଛ ପୁଅ ତା ଭିତରେ କ'ଣ ଆଉ କ'ଣ କୋଉଟା ପୁଅ ତମେ ଜାଣିଛ ଏଇଟା କୂଅଟା ପରା ଏଇ ତଳେ ଯିବ ସେ ଭିତର ଗେଟ୍ଟା ଯଦି ଖୋଲିଦେବ ତା ଭିତରେ ଗୋଟେ ଏ ଯୋଉ ପାଣିର ପୁରା ଭିତରକୁ ଯୋଉ ଅଛି ଗଭୀରଟା ସେ ଭିତରଟା ଭିତରେ ବୁଲୁଛି ହଁ ଏବେ ନୁହଁ ତା ଭିତରେ ଗୋଟେ ତା ଭିତରେ ଇଏ କ'ଣ